ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀକୁ ନେଇ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କ ବିବାହ ପରେ ବହୁତ ଚିନ୍ତାରେ ରହୁଥିଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ଆଜି ହସ୍ପିଟାଲରେ ଆଡ଼ମିସନ୍ ହୋଇ ତାଙ୍କ ଫ୍ୟାନ୍ସମାନଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି ବର୍ଷା। ବର୍ଷା ପ୍ରିୟଦର୍ଶିନୀଙ୍କର ହଠାତ୍ ଏମିତି କ'ଣ ହେଲା ଯେଉଁଥିପାଇଁ ସେ ଆଜି ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି? ଆଉ କ'ଣ ହୋଇଛି ବର୍ଷା ପ୍ରିୟଦର୍ଶିନୀଙ୍କର? ଯଦି ଏସବୁ ଖବର ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଖବର ମିଳିଛି, ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତିଙ୍କ ବିବାହକୁ ନେଇ ସବୁବେଳେ ଚିନ୍ତାରେ ରହୁଥିବା ବେଳେ ବର୍ଷା ପ୍ରିୟଦର୍ଶିନୀଙ୍କର ଆଜି ହଠାତ୍ ଏମିତି କିଛି ଘଟିଛି ବୋଲି କୁହାଯାଉଛି ସୋସିଆଲ ମିଡ଼ିଆରେ। ସୋସିଆଲ ମିଡ଼ିଆରେ ବହୁତ କିଛି ଖବର ବର୍ଷା ପ୍ରିୟଦର୍ଶିନୀ ନେଇ ଭାଇରାଲ ହେଉଥିବା ବେଳେ ଆଜି ଏମିତି କିଛି ଖବର ଦେଖିବା ପାଇଁ ମିଳିଥିଲା, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ଅସୁସ୍ଥ ହୋଇ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ବହୁତ ଗୁରୁତର ହୋଇପଡ଼ିଛି। ଏମିତି କିଛି ଖବର ଏବେ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳୁଛି। ହେଲେ ଏଠାରେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ବହୁତ ଭଲ ଅଛି ଆଉ ସେ ହସ୍ପିଟାଲରେ ଆଡ଼ମିସନ୍ ହୋଇନାହାନ୍ତି। ଏସବୁ ଖବର ହେଉଛି ଗୋଟିଏ ଗୋଟିଏ ଗୁଜବ। ଆପଣ ଏ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିବା ପରେ ବର୍ଷା ପ୍ରିୟଦର୍ଶିନୀ ଚିନ୍ତିତ ଅଛନ୍ତି ସତ, ହେଲେ ସେ ହସ୍ପିଟାଲରେ ଆଡ଼ମିସନ୍ ନାହାନ୍ତି। ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘରେ ଅଛନ୍ତି ଆଉ ସେ ବହୁତ ଭଲ ଅଛନ୍ତି।